ବୌଦ୍ଧ କଲେକ୍ଟୋରିଏଟ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ମହିଳା କର୍ମଚାରୀଙ୍କୁ ନେଇ ଏକ ମହିଳା ଗ୍ରୁପ୍ ଗଠନ କରାଯାଇଛି। ବୌଦ୍ଧରେ ପ୍ରଥମ ଥର ପାଇଁ ଜିଲ୍ଲାପାଳଙ୍କ ପ୍ରେରଣାରେ ଏହିପରି ମହିଳା ଗ୍ରୁପ୍ ଗଠନ କରାଯାଇଛି। ଜିଲ୍ଲାପାଳ ଶ୍ରୀ ସତ୍ୟରଞ୍ଜନ ସାହୁ ଆନୁଷ୍ଠାନିକ ଭାବେ ଗ୍ରୁପ୍ର ଘୋଷଣା କରିବା ସହିତ କାର୍ଯ୍ୟାଳୟ ପରିସରରେ ଥିବା ବୃଦ୍ଧଙ୍କ ପ୍ରତିମୂର୍ତ୍ତି ଆଗରେ ଗ୍ରୁପ୍ର ସୁପରିଚାଳନା ଓ ସ୍ଥାୟିତ୍ୱ କାମନା କରି ପୂଜାର୍ଚ୍ଚନା କରିଥିଲେ। ସଭାପତି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତା ରାଣୀ ଦଳ ବେହେରା, ଉପସଭାପତି ଭାବେ ଶ୍ରୀମତୀ କଳ୍ପନା ସ୍ୱାଇଁ ଏବଂ ସମ୍ପାଦିକା ଭାବରେ ଡେପୁଟି କଲେକ୍ଟର ଶ୍ରୀମତୀ ଝରଣା ପ୍ରଧାନ ମନୋନୀତ ହୋଇଛନ୍ତି। ଗ୍ରୁପ୍ର ଉପଦେଷ୍ଟା ଭାବରେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀମତୀ ସଂଘମିତ୍ରା ପଣ୍ଡାଙ୍କ ନାମ ଘୋଷଣା କରାଯାଇଛି। ଏ ଅବସରରେ କାର୍ଯ୍ୟାଳୟ ସମସ୍ତ କର୍ମଚାରୀ ଉପସ୍ଥିତ ରହି ମହିଳା କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ଅରିୟ ନ୍ୟୁଜ୍।